ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ସମଗ୍ର ମାନବ ଜାତି ଗୋଟିଏ ସନ୍ଧିକ୍ଷଣ ଦେଇ ଗତି କରୁଛି। କରୋନା ଭଳି ମହାମାରୀ ସମଗ୍ର ମାନବ ଜାତିକୁ ଧ୍ୱଂସ କରିଦେବାକୁ ବସିଛି। ପୃଥିବୀରେ ଯେଉଁ ସବୁ ପ୍ରଗତି କରିଥିବା ଦେଶ ସବୁ ଅଛନ୍ତି, ଚାଇନା, ବର୍ତ୍ତମାନ ଆମେରିକା, ସ୍ପେନ୍, ଇଟାଲୀ, ସେଠି ସ୍ଥିତି ଭୟାବହ ହୋଇସାରିଲାଣି ଆମ ସାମ୍ନାରେ, ଆମ ଆଖି ସାମ୍ନାରେ। ଗତ ମାସେ ଦୁଇ ମାସ ଭିତରେ ଆମେ ଲକ୍ଷ୍ୟ କରିଥିବା ଏ ମହାମାରୀ କେମିତି କ୍ଷିପ୍ର ଭାବରେ ବ୍ୟାପିବାକୁ ଲାଗିଛି। ଏଥିପାଇଁ ଆମ ଭାରତ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ତାହା ସମୟୋପଯୋଗୀ ଏବଂ ଯଥାର୍ଥ। ସରକାର ଗତକାଲି ଗରିବ ଖଟିଖିଆଙ୍କ ପାଇଁ 170,000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଲକଡାଉନର ଯେଉଁ ବ୍ୟବସ୍ଥା କରାହୋଇଛି ତାଦ୍ୱାରା ଦେଶର ଆର୍ଥିକ ସ୍ଥିତି କି ଭାବରେ ରହିଥିବ ଆପଣ ଆମେ ସମସ୍ତେ ବୁଝିପାରୁଥିବା, ସମସ୍ତ କାର୍ଯ୍ୟ ଠପ୍ ହୋଇ ବସିଛି। ସରକାର ଏତିକି ଯେଉଁ କ୍ଷତି ତାକୁ ଉଠାଇବାକୁ ତୟାର ଅଛନ୍ତି, ତାର କାରଣ ଆମକୁ ବୁଝିବାକୁ ପଡ଼ିବ, ଆମକୁ ସଚେତନ ନାଗରିକ ହେବାକୁ ପଡ଼ିବ। ଏବଂ ଦେଶ ପାଇଁ ଯଦି କିଛି କରିବାର ଅଛି ତାହେଲେ ବର୍ତ୍ତମାନ କରିବାର ଅଛି, ଏତକ ଆମକୁ ବୁଝିବାକୁ ପଡ଼ିବ। ସୋସିଆଲ ମିଡ଼ିଆରୁ, ଟିଭିରୁ ଆମେ ସମସ୍ତେ ଦେଖୁଥିବା ଯେ କିଛି ଦେଶବାସୀ, ମୁଖ୍ୟତଃ ଯୁବ ସମାଜ, ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଘରେ ରହିବା ବଦଳରେ ପଦାକୁ ବାହାରୁଛନ୍ତି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଆମ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀ ତ ରାଣ ପକାଇ ସାରିଲେଣି, ତା ସତ୍ତ୍ୱେ ଆମେ ଟିକେ ଶୃଙ୍ଖଳିତ ହୋଇପାରିବା ନାହିଁ? ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ମାନବ ସମାଜ ପାଇଁ ଆମେ ଏତକ କରିପାରିବାନି? କିଛି କରିବାକୁ ଆମକୁ ଆଏନି, କେବଳ 21 ଦିନ ଆମ ଘରେ ଚୁପଚାପ ବସିବା। ସରକାର ବାକି କାମ ଆମ ପାଇଁ କରୁଛନ୍ତି ନା? ଯାହା ସାହାଯ୍ୟ ଦରକାର ସେ କରୁଛନ୍ତି, ସାହାଯ୍ୟ ଆମ କବାଟ ପାଖକୁ ଆସିବ। ଏଣୁ ନିହାତି ଆବଶ୍ୟକ ନଥିଲେ ପଦାକୁ ବାହାରନ୍ତୁ ନାହିଁ। ପ୍ରତି ଅଧଘଣ୍ଟାରେ ଥରେ ହାତକୁ ସାବୁନରେ ଧୁଅନ୍ତୁ, ବାହାର ଲୋକଙ୍କ ସହିତ ବିଶେଷ ମିଳାମିଶା କରନ୍ତୁ ନାହିଁ। ଯଦି ସେମିତି ଆବଶ୍ୟକ ତଳେ ସ୍ଥଳେ ମିଳାମିଶା କରୁଛନ୍ତି ତ ମାସ୍କ ବ୍ୟବହାର କରନ୍ତୁ। କିଛି ସତର୍କତା ଆମେ ଅବଲମ୍ବନ କରିବା ଏବଂ ଦେଶକୁ ରକ୍ଷା କରିବା, ସାରା ମାନବ ଜାତିକୁ ରକ୍ଷା କରିବା, ଇଏ ଆମର ପରମ କର୍ତ୍ତବ୍ୟ। ଧନ୍ୟବାଦ।